ର ପ୍ରାୟୋଜକ ହେଲେ ଟିଏସ୍ସି ଗୁରୁକୁଲ ବୋର୍ଡିଂ ସ୍କୁଲ। ଘରଠାରୁ 20 କିଲୋମିଟର ଦୂରରେ ସେଣ୍ଟର କେମିତି ଦେବେ ମାଟ୍ରିକ ପରୀକ୍ଷା ଚିନ୍ତାରେ ଛାତ୍ରଛାତ୍ରୀ। ଯାଜପୁର ଚିଙ୍ଗୁଡ଼ିଆପାଳ ସ୍କୁଲ ପରୀକ୍ଷା କେନ୍ଦ୍ରକୁ ନେଇ ଅସନ୍ତୋଷ, ନିଷ୍ପତ୍ତି ନ ବଦଳିଲେ ପରୀକ୍ଷା ବର୍ଜନ ପାଇଁ ଧମକ। ଏବିଓ କହିଲେ ରହିଛି ଭିତ୍ତିଭୂମିର ସମସ୍ୟା। ଖୋର୍ଦ୍ଧା କୁମାରବସ୍ତ ଶ୍ରୀ ଲୋକନାଥ ଦେବ ହାଇସ୍କୁଲରେ ଶିକ୍ଷକ ଅଭାବ, 13 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 3, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଭାଳେଣି। ଜିଲ୍ଲା ଶିକ୍ଷା ଅଧିକାରୀ କହିଲେ ଆସନ୍ତା ଶିକ୍ଷା ବର୍ଷରୁ ରହିବନି ସମସ୍ୟା। ଝାରସୁଗୁଡ଼ାରେ ମାନବ ଚାଲାଣ ରାକେଟ୍ର ପର୍ଦ୍ଦାଫାସ, 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ମହିଳାଙ୍କୁ ରାଜସ୍ଥାନରୁ ଉଦ୍ଧାର କଲା ପୋଲିସ। 5 ଜଣଙ୍କୁ କୋର୍ଟ ଚାଲାଣ। ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା କହିଲେ ରୋକାଯାଉ ଅମାନବୀୟ ଘଟଣା। ଉଚ୍ଚ କୋଠାରେ ନିଆଁ ଲାଗିଲେ କେମିତି ମୁକୁଳିବେ, ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଅଗ୍ନିଶମ ବିଭାଗ କଲା ମକ୍ଡ୍ରିଲ। ଅତ୍ୟାଧୁନିକ ଜ୍ଞାନକୌଶଳରେ ରେସ୍କ୍ୟୁ ଅପରେସନ, ଅଫିସର କହିଲେ ଆଗକୁ ସବୁ ମେଡିକାଲ ଏବଂ ସପିଂ ମଲ୍ରେ ରଖାଯିବ କୌଶଳ। କଅଁଳ ବୟସରେ ଜୀବନ ସଂଗ୍ରାମ, ରକ୍ତ କର୍କଟ ରୋଗରେ ପୀଡ଼ିତ ପୁରୀ ନୀଳଚକ୍ର ନଗର ମୁସଲିମ ବସ୍ତିର ସୁହାନା ବେଗମ। ହାଇଦ୍ରାବାଦରେ ଚାଲିଛି ଚିକିତ୍ସା, ହେଲେ ଅର୍ଥ ସାଧିଛି ବାଧକ, ସରକାରୀ ସହାୟତା ଲୋଡ଼ିଲେ ପରିବାର। ଆଖି ବୁଝିଲେ ବାପା ମା, ଦୁଇ ଓଳି ଖାଇବାକୁ ସଂଘର୍ଷ କରୁଛନ୍ତି ଢେଙ୍କାନାଳ ଭାପୁର ଗାଁର 3 ଅନାଥ। ତୁରନ୍ତ ସହାୟତା ପାଇଁ ବିଡିଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଥଇଥାନ ପାଇଁ ପ୍ରତିଶ୍ରୁତି ଦେଲା ପ୍ରଶାସନ।